ମଧୁବନ ଜଙ୍ଗଲରେ ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ସରସ୍ୱତୀ ପୂଜା ବଡ଼ ଆଡ଼ମ୍ବରରେ ପୂଜା କରାଯାଏ। ସାର୍ କହିଲେ, ପିଲାମାନେ କହିଲ, ସୂର୍ଯ୍ୟ ଉଦୟ କେଉଁ ଦିଗରେ ହୁଏ? ନଟୁକାଉ କହିଲା, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଏ। ସାର୍ କହିଲେ, କହିଲୁ ଟିକି ଚଢ଼େଇ, ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଏ? ଟିକି ଚଢ଼େଇ କହିଲା, ସାର୍, ପଶ୍ଚିମ ଦିଗରେ। ସାର୍ କହିଲେ, ପିଲାମାନେ କାଲି କ'ଣ ଜାଣିଛ? ଟିକି ଚଢ଼େଇ କହିଲା, ସାର୍, କାଲି କ'ଣ ଆମେ ଜାଣିନୁ। ସାର୍ କହିଲେ, କାଲି ସରସ୍ୱତୀ ପୂଜା। ତୁମେମାନେ ଘରୁ ଫୁଲ ଫଳ ନେଇ ସ୍କୁଲକୁ ଆସିବ। ସ୍କୁଲ ଛୁଟି ହୋଇଗଲା। ସବୁ ପିଲାମାନେ ମନ ଖୁସିରେ ଘରକୁ ଗଲେ। ଟିକି ଚଢ଼େଇ ଯାଇ ତା ମାଆକୁ କହିଲା, ମା, କାଲି ସରସ୍ୱତୀ ପୂଜା। ସାର୍ କହିଛନ୍ତି ଫୁଲ ନେଇ ଯିବା ପାଇଁ। କାଲି ମୁଁ ଫୁଲ ନେଇ ଯିବି। ମାଆ କହିଲେ, ହଉ, କାଲି ବଗିଚାରୁ ଫୁଲ ଆଣିଦେବି, ନେଇ ସ୍କୁଲକୁ ଯିବୁ। ଟିକି ଚଢ଼େଇ କହିଲା, ମା, ମୁଁ ଯାଉଛି, ଦିଟା ବଗିଚାରୁ କୋଳି ଖାଇ ଆସୁଛି। ଏପଟେ ନଟୁ କାଉ ଯାଇ ତା ମାଆକୁ କହିଲା, ମା, କାଲି ସରସ୍ୱତୀ ପୂଜା। ସାର୍ କହିଛନ୍ତି ଫଳ ନେବା ପାଇଁ। ମା କହିଲା, କାଲି ହଉ, ମୁଁ ବଜାରରୁ ନେଇ ଆସିଥିବି, ନେଇ ସ୍କୁଲକୁ ଯିବୁ। ନଟୁ କାଉ କହିଲା, ମା, ମୁଁ ଯାଉଛି, ବଗିଚାରୁ କୋଳି ଖାଇ ଆସୁଛି। ବଗିଚାରେ ଟିକି ଚଢ଼େଇ ଆଉ ନଟୁ କାଉ ପେଟେ କୋଳି ଖାଇଲେ, ଆଉ ସନ୍ଧ୍ୟାରେ ଘରକୁ ଫେରିଲେ। ସକାଳ ହେଲା। ନଟୁ କାଉ ଗାଧେଇବ ବୋଲି ଯାଇ ଏକ ନଈ ପାଖରେ ପହଞ୍ଚିଲା। ଭାବିଲା, ନଈରେ ତ ପାଣି ପୁରା ଥଣ୍ଡା। ଯାଉଛି, ଗାଧେଇବିନି, ପଳେଇବି। ପୁଣି କିଛି ସମୟ ପରେ ଚିନ୍ତା କଲା, ଏକରେ ତ ମୋର ପାଠ ହେଉନି। ମୁଁ ଯଦି ନ ଗାଧେଇ ଯିବି, ମା ସରସ୍ୱତୀ ମୋ ଉପରେ ରାଗିଯିବେ, ଆଉ ପାଠ ବିଲକୁଲ ହବନି। ନଟୁ କାଉ ଗାଧଉ ଗାଧଉ ଦେଖିଲା, ପାଣିରେ ଗୋଟେ ମା ସରସ୍ୱତୀଙ୍କର ମୂର୍ତ୍ତି ପଡ଼ିଛି। ମୂର୍ତ୍ତିକୁ ନେଇ ସେ ଘରକୁ ଗଲା। କିଛି ସମୟ ପରେ ସବୁ ପିଲା ଯାଇ ସ୍କୁଲରେ ପହଞ୍ଚିଲେ। ଟିକି ଚଢ଼େଇ ଯାଇ ପହଞ୍ଚିଲା। ନଟୁ କାଉ ଟିକେ ଡେରିରେ ସ୍କୁଲ ଗଲା। ସାର୍ କହିଲେ, ନଟୁ, ଆଜି ସରସ୍ୱତୀ ପୂଜା, ତୋର ମନେ ନାହିଁ କି? ଏତେ ଡେରିରେ ଆସିଲୁ କାହିଁକି? ଏପଟେ ସାରଙ୍କର ମୁଣ୍ଡ ଟେନସନ୍। ବଜାରରେ ମା ସରସ୍ୱତୀଙ୍କର ମୂର୍ତ୍ତି ମିଳୁନି। କ'ଣ କରିବେ? ପୂଜା କେମିତି ହେବ? ସେଇ ଚିନ୍ତାରେ ସାର୍ ଅଛନ୍ତି। ସାର୍ ଦେଖିଲେ ନଟୁ ହାତରେ ଏକ ବଡ଼ ବ୍ୟାଗ୍ ଅଛି। ନଟୁ, ଏତେ ବଡ଼ ବ୍ୟାଗରେ କ'ଣ ନେଇ ଆସିଛୁ? ନଟୁ କହିଲା, ମୁଁ ଫୁଲ, ଫଳ ଆଉ ଗାଧୋଇବା ବେଳେ ଗୋଟେ ମା ସରସ୍ୱତୀଙ୍କର ମୂର୍ତ୍ତି ପାଇଥିଲି। ସେଇ ମୂର୍ତ୍ତି ନେଇ ଆସିଛି। ସାରଙ୍କର ଏକଥା ଶୁଣି ଟେନସନ୍ ଦୂର ହୋଇଗଲା। ସାର୍ ମା ସରସ୍ୱତୀଙ୍କ ମୂର୍ତ୍ତିକୁ ନେଇ ବ୍ରାହ୍ମଣ ଚଢ଼େଇ ପାଖକୁ ଦେଲେ। ବ୍ରାହ୍ମଣ ଚଢ଼େଇ ବଡ଼ ଆଡ଼ମ୍ବରରେ ମାତା ସରସ୍ୱତୀଙ୍କର ପୂଜା କଲେ।
ଏହି ବର୍ଷ ମଧୁବନ ଜଙ୍ଗଲରେ ମା ସରସ୍ୱତୀଙ୍କର ପୂଜା ବଡ଼ ଧୁମଧାମରେ ହେଲା। ସାର୍ ଏବଂ ସବୁ ପିଲାମାନେ ନଟୁକାଉକୁ ଧନ୍ୟବାଦ ଦେଲେ। ହାଏ, ମୁଁ ନଟୁ, ଇଏ ବୁଟୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନା ମୋ ଭାଇ, ସେତିକିରେ ଚଳିବନି, ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ ନା। ବୁଟୁ, ଆମ ସାଙ୍ଗମାନେ ବହୁତ ଭଲ, ସେମାନେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।